ନାଟକ ପ୍ରତି ଆକର୍ଷିତ ପିଲା। ସବୁବେଳେ ଯାତ୍ରା, ନାଟକ ସବୁବେଳେ। ତ ଗାଁରେ ଯୋଉ ଡ୍ରାମା ହଉଥିବ, ମଞ୍ଚ ନାଟକ ହଉଥିବ, ସେଥିରେ ମାତନ୍ତି? ସେଥିରେ ତ ବାପା ଡିରେକ୍ସନ୍ ଦେଉଥିଲେ। ମୁଁ ବାପାଙ୍କ, ବାପା ହେଉଛନ୍ତି ମୋର ପ୍ରଥମ ଗୁରୁ, ଯିଏ ମୋତେ ହାତ ଧରିକି ଶିଖେଇଥିଲେ। ପ୍ରଥମ ନାଟକରେ ସିଏ ନନ୍ଦ ହେଇଥିଲେ ନା, ମୋ ପ୍ରଥମ ନାଟକରେ। ତାଙ୍କର ତ ସେ ବହୁତ କରିଛନ୍ତି। ମୁଁ ସେତେବେଳେ କୃଷ୍ଣ ହେଇଥିଲି, ପ୍ରଥମ ଅଭିନୟ ମୋର ପ୍ରଭୁ। ବାପ ପୁଅ, ନନ୍ଦ ଆଉ କୃଷ୍ଣ। ନନ୍ଦ କୃଷ୍ଣ। ଚମତ୍କାର। ମୋର ସବୁ ଭାଇ ଅଭିନୟ କରିଥିଲେ। ଏମିତି ସବୁ ବିଭିନ୍ନ ପ୍ରକାର ରୋଲ୍ ସବୁ ବାପା ଦିଅନ୍ତି। ବାପା କିନ୍ତୁ ଏବେ ନାହାନ୍ତି। ବାପା କୋଭିଡ ସମୟରେ ଚାଲିଗଲେ। ପୁଅର ଯୋଉ ସଫଳତାର ଯାତ୍ରା ଆହୁରି ଗୋଟେ ଗୋଟେ ପାଦ ଚଢୁଛି, ତାକୁ ସେ ଯଦି ଦେଖିଥାନ୍ତେ ଆହୁରି ଖୁସି ହେଇଥାନ୍ତେ। ବାପା ସବୁବେଳେ ଖୁସିରେ ଥାନ୍ତି। ଯେତେବେଳେ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିଲି, ତାଙ୍କ ମନରେ ମାନେ କୋଉଠି ନା କୋଉଠି ଥିଲା, ନିଶ୍ଚୟ ମୋ ପୁଅ ଦିନେ କିଛି କରିବ। ତ ମୁଁ ଟିଭିରେ ଯେତେବେଳେ ବାହାରିଲି, ବାପା ସବୁବେଳେ ଟିଭି ଦେଖନ୍ତି ଏବଂ ତାକୁ ମାନେ କ'ଣ କରନ୍ତି, ଆଲୋଚନା କରନ୍ତି, ସମାଲୋଚନା କରନ୍ତି। ନା ନା, ଏଇ ଆକ୍ଟିଂଟା ଏଇଟା ହେଲା, ଆଉ ଆହୁରି ଭଲ ହେଇ କର। ଯେଉଁଠି ଖରାପ ଥିବ ମୋତେ ମନା କରିବ, କହିବେ ଖରାପ ସିନ୍ କେବେ କରିବୁନୁ, କାରଣ ତୋଠୁ ଲୋକମାନେ ଗୋଟେ ଆଶା କରନ୍ତି, ଭଲ ପାଉଛନ୍ତି, ସେଇଭଳିଆ ସିନ୍ ସବୁବେଳେ କରିବୁ। ଗୋଟେ ରେପ୍ ସିନ୍ ଭଳିଆ ଗୋଟେ ଥିଲା ମାଟି ବୈକୁଣ୍ଠରେ, ଆମ ଜିତୁ ଭାଇ ଡାଇରେକ୍ଟର ଥାନ୍ତି। ସେତେବେଳେ ଗୋଟେ ସିନ୍ ଥିଲା, ମୁଁ ଲୁଗା ଧରିକି ଟାଣୁଛି, ଅତି ଗୋଟେ ବାତ୍ରା ପିଲାଟା। ଆଚ୍ଛା, ଯେଉଁଦିନ ଏଇଟା ଟିଭିରେ ଟେଲିକାଷ୍ଟ ହେଲା, ସେଇଦିନ ଦୀପାବଳି ହେଇଛି। ମୁଁ ଘରେ ବସିଛି, ବାପା ବି ଦେଖୁଛନ୍ତି। ବାପା ଉଠିକି ପଳେଇଲେ। ମୋ ମନ ଭାରି ଦୁଃଖ ହେଲା। ମୁଁ ଆସି ଡାଇରେକ୍ଟର ମୁଁ ଜିତୁ ଭାଇ କହିଲି, ମୁଁ ଜିତୁ ଭାଇ, ବାପା ଭାରି ବିଗିଡ଼ିଲେ। ନା, ଚରିତ୍ର ସେଇଆ। ତାପରେ ବାପାଙ୍କୁ ବି ବୁଝେଇଲି। ମୁଁ କହିଲି, ବାପା, ସେମିତି କିଛି ନାହିଁ, ଏଇଟା ମୋ କ୍ୟାରେକ୍ଟର ସେଇଆ, ତମେ କାଇଁ ମନ ଦୁଃଖ କରୁଛ? ମୋର ସେଇ କମେଡ଼ି ଚରିତ୍ର। ବାପା ଯେତେବେଳେ ଚାହାନ୍ତି କମେଡ଼ି ପୁଅ କରୁ। ତ ଆମର କମେଡିଆନ କହିଲେ ଆପଣ ଦେଖନ୍ତୁ ହେରାଫେରି, ତ ହଙ୍ଗାମା, ଏମିତି ବହୁତ ଅଛି ଯେ କମେଡିଆନ ଚରିତ୍ରକୁ ନେଇକି ଫିଲ୍ମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଆମର ଏଠି କମେଡିଆନ କହିଲେ କନଷ୍ଟେବଲଟିଏ ହେଇଥିବ, ହିରୋର ସାଙ୍ଗ ହେଇଥିବ, ଛୋଟ ମୋଟିଆ ରୋଲଟିଏ ଦିଆ ହୁଏ। ଆମେ କାହିଁକି ସେତେ ବଡ଼ ଭାବି ପାରୁନେ ଯେ କମେଡିଆନ ଚରିତ୍ରକୁ ନେଇକି ଫିଲ୍ମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଚାଲିପାରିବ? ଆମ ହେଇଛି ଭାଇ, ଆଗରୁ ସିନେମା ହେଇଛି। ଉତ୍ତମ ଭାଇଙ୍କର ସିନେମା ମୁଁ ଦେଖିଛି ବହୁତ, ମାନେ ଫୁଲ୍ କମେଡ଼ି ସିନେମା ଅଛି। ଆଗରୁ ତ ହେଉଥିଲା। ଏ ମାନେ ଜେନେରେସନ୍ ଯାଇ ତାପରେ ଓଡ଼ିଆ ଓଡ଼ିଶା ଆମର ଗୋଟେ ଯେହେତୁ ଛୋଟିଆ ଭାଷା, ଆମର ଆଞ୍ଚଳିକ ଭାଷା, ପ୍ରଯୋଜକଙ୍କର ଭରସା ନଥିବ କାଳେ ଚାଲିପାରିବ କି ନାହିଁ ମନରେ। ତେଣୁ ସବୁ ପ୍ରକାର ରସକୁ ନେଇ ସେମାନେ କରନ୍ତି। ଓଡ଼ିଆ ସିନେମା ଆଗରୁ ତ ସୁପରହିଟ୍ ହେଉଥିଲା। ମଝିରେ ଗୋଟେ ସମୟ ଆସିଥିଲା, ଡବିଂ ଏ ହେଇକି ଆଉ ଲୋକ ଦେଖୁନଥିଲେ। ଏବେ କିଛି ଦିନ ହେଲା ଆଉ ଥରେ ଭଲ ସିନେମା ଲୋକ ଦେଖୁଛନ୍ତି, ଭଲ ସିନେମା ତିଆରି ହେଉଛି, ଗୋଟେ କଡ଼ ଲେଉଟେଇଛି। ଆମର ଯେତେ ସିନେମା ଏବେ ସବୁ ଆସୁଛି, ସବୁ ଯାକ ମାନେ କୋଟି ଉପରେ ବିଜନେସ୍ କରୁଛି। ଆମର ବାବୁସାନଙ୍କୁ ବହୁତ ଧନ୍ୟବାଦ ଦେବି। ବୋଉ ବୁଟୁ ଭୂତ। ହଁ, ବୋଉ ବୁଟୁ ଭୂତ ତ ଏବେ ତ ପୁଣି କ'ଣ ହିନ୍ଦୀରେ ହବାକୁ ଯାଉଛି। ତେଣୁ ବହୁତ ବହୁତ ତା ବଧାଇ। ପୂର୍ବରୁ କର୍ମ, ବହୁତ ଫିଲ୍ମ ଏବେ ସୁପରହିଟ୍ କର୍ମ, ହେଉଛି ଓଡ଼ିଶାରେ। ଅନୁଭବ ଭାଇଙ୍କର ଚାରିଧାମ ଏବେ ବି ବହୁତ ଭଲ ଚାଲିଛି, ବହୁତ ସିନେମା। ଆଚ୍ଛା, ଚାରିଧାମକୁ ନେଇକି ଗୋଟେ କଣ୍ଟ୍ରୋଭର୍ସି ହେଲା ଯେ ଫିଲ୍ମ ଭଲ ଥିଲା, ହଲ୍ରେ ଫୁଲ୍ ଥିଲେ ଲୋକ, କିନ୍ତୁ ହଠାତ୍ ହିନ୍ଦୀ ସିନେମା ପାଇଁ ଓଡ଼ିଆ ସିନେମାକୁ ହଲ୍ ମାଲିକମାନେ ଉଠେଇ ଦଉଛନ୍ତି। ହଁ, କ'ଣ ତାଙ୍କର ଯଦି ଭାବୁଥିବେ ତାଠୁ ଅଧିକା ଟଙ୍କା ରୋଜଗାର କରିବେ, ସେଥିପାଇଁ ହେଇଥିବ। କ'ଣ କରିବା ତାକୁ?